ସଣ୍ଡେ ଦିନ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଥିବାରୁ ପତିଦେବ ବାହାରକୁ ନେବାକୁ ମନା କରିଥିଲେ କାଲିଠାରୁ। ସେଥିପାଇଁ ସକାଳୁ 2ଟା ଚଣା ଡାଲି ଭିଗେଇ ରଖିଥିଲି ସନ୍ଧ୍ୟାବେଳେ ବରା ବନେଇବା ପାଇଁ। ସେଥିରେ ଜିରା, ରସୁଣ ପାଖୁଡ଼ା ଦେଇ ବୁବୁର ମୋର ତାକୁ ବାଟି ନେଲୁ। ବାଟି ସାରିଲା ପରେ ଆଉ କିଛି ଚଣା ଡାଲି ମୁଁ ଖାଲି ରଖିଥିଲି, ତାକୁ ମିଶାଇ ଦେଲି। ହଳଦୀ, ଲଙ୍କାଗୁଣ୍ଡ ଆଉ ଜିରା, ଭଜା ଜିରା ଗୁଣ୍ଡ ଆଉ ଲୁଣ କିଛି ଆଉ କଟା ପିଆଜ କିଛି ଦେଇକି ତାକୁ ଭଲ ଭାବରେ ମିଶାଇ ନେଲି। କଡ଼େଇଟି ଗରମ କରିବା ପାଇଁ ଛାଡ଼ିଦେଲି। ସେଥିରେ କିଛି ତେଲ ଦେଇନେଲି। ତେଲ ଗରମ ହେଲା ପରେ ବରା ଗୁଡ଼ିକୁ ମୁଁ ହାତରେ ଗୋଲ ଗୋଲ କରି ସାଇଜ୍ କରିକି ବରା ଗୁଡ଼ିକୁ ଦେଇକି କିଛି ସମୟ ଏପଟ ସେପଟ କରି ତାକୁ ଛାଣି ନେଲି। ଛାଣି ସାରିଲା ପରେ ପତିଦେବ ଆସିଯାଇଥିଲେ। ବସିଗଲୁ ଟିକେ ବରା ଖାଇବା ପାଇଁ। ବୁବୁ ଆମର ଫଟୋ ଉଠାଉଥିଲା। ସେପଟରେ ଟିଭିରେ ମ୍ୟାଚ୍ ଚାଲିଥିଲା ବେଳେ ବାପା ପୁଅ ଆଉ ମନ ନ ସମ୍ଭାଳି ପାରି ଘରେ ଗୋଟେ ମ୍ୟାଚ୍ ଆରମ୍ଭ କରି। ରାତିରେ ଖାଇବା ପାଇଁ ମୁଁ ବନେଇଥିଲି ରୁଟି, ତା ସହିତ ଝୁଡ଼ଙ୍ଗ ଆଳୁ ଭଜା। ଆପଣମାନେ କ'ଣ ଖାଇଛନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍। ରୁଟି ଭଜା ବାଢ଼ି ନେଇ ପତିଦେବଙ୍କୁ ଖାଇବାକୁ ଦେଇଦେଲି। ବୁବୁ ମୋର କ'ଣ କରୁଛି ଏଠି, ଟିକେ କହିବେ।